ଶ୍ରୀମନ୍ଦିର ଯେଉଁ କାଳିଆ ସାଆନ୍ତ ଯେଉଁଠି ବସିଛନ୍ତି, ତାରି ଯେଉଁ ବଡ଼ ମନ୍ଦିର କଥା ମୁଁ କହୁଛି, ସେ ବଡ଼ ମନ୍ଦିରକୁ ଆସ୍ତେ ଆସ୍ତେ 50 କିଲୋ, 60 କିଲୋ, ବେଳେବେଳେ କୁଇଣ୍ଟାଲ ବି ହେଇଯାଏ। ବ୍ୟାକ୍ ସାଇଡ଼୍ରୁ ଉଠୁ, ବ୍ୟାକ୍ ସାଇଡ଼୍ରେ ଏଇ ବେକରେ ଏଇ ଇଏରେ ସବୁଠୁ ଓହଳା ହେଇଥାଏ। ବହୁତ କଷ୍ଟସାଧ୍ୟ କରି ମହାପ୍ରଭୁଙ୍କ ବିମଳାଙ୍କୁ ଆଉ କାଳିଆ ସାଆନ୍ତଙ୍କୁ ସ୍ମରଣ କରି ଆସ୍ତେ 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 ଷ୍ଟେପ୍ ଯାଉ। ଆଗ ମହାପ୍ରଭୁଙ୍କ ଚକ୍ରଙ୍କୁ ଆମେ ପୂର୍ଣ୍ଣ ସମର୍ପଣ ଭାବେ କରୁ, କାହିଁକି ନା ମହାପ୍ରଭୁ ଆମକୁ କ୍ଷମା କର। କାହିଁକି ନା ସେ ମୁଖ୍ୟ ଦଣ୍ଡ ଧରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଶ୍ରୀ ଚକ୍ର ଉପରେ ଆମକୁ ଆମର ପାଦ ଥୋଇବାକୁ ପଡ଼ିବ। କାଳିଆ ସାଆନ୍ତଙ୍କର ଯେମିତି ରାଜା, ରାଜାଦି ରାଜଙ୍କର ମହାପ୍ରଭୁ, ରାଜା, ସେମିତି ରାଜାଙ୍କର ଯେତେବେଳେ ମହାପ୍ରଭୁଙ୍କର ସେରନ୍ତ ହୁଅନ୍ତୁ କି ଯିଏ ବି ଆସନ୍ତୁ, ତାଙ୍କ ମନରେ ଗୋଟେ ଥାଏ କି କାଳିଆ ସାଆନ୍ତଙ୍କର ଯେତେବେଳେ ମୁଁ ଦର୍ଶନ କରିବାକୁ ଯିବି, ଗୋଟେ ମହାପ୍ରଭୁଙ୍କ ଶ୍ରୀମସ୍ତା ଉପରେ ଗୋଟେ ପତାକା ବାନ୍ଧିବି। ସେ ପତାକାର ଯେଉଁ କୌଣସି କେଉଁ ପ୍ରକାର ପତାକା ବନ୍ଧାଯାଏ, କେମିତି ପ୍ରକାର ବନ୍ଧାଯାଏ, କେମିତି କେମିତି କାଳିଆ ସାଆନ୍ତଙ୍କ ସେ ପତାକା ସେବକ କିଏ ଅଛନ୍ତି, ଆମେ ଆଦି ଜାଣିବା। ପ୍ରଥମ କଥା, ଆମର ଘରେ ଯେତେକ ଯେତେବେଳେ ପୁତ୍ର ସନ୍ତାନ ପ୍ରାପ୍ତି ମହାପ୍ରଭୁଙ୍କ ଦୟାରୁ ହୁଏ, ତାଙ୍କୁ ଯଦି 8 ବର୍ଷ 9 ବର୍ଷ ହେଇଯାଏ, ତାଙ୍କୁ 9 ବର୍ଷରୁ ଏଇ ମନ୍ଦିରକୁ, ଶ୍ରୀମନ୍ଦିରକୁ ଚଢ଼ିବା ପାଇଁକା ଆମେ ତାଙ୍କୁ ଅଭ୍ୟାସ କରାଇଥାଉ। ଆଉ ସେଇ ମହାପ୍ରଭୁଙ୍କର ବିମଳାଙ୍କୁ ଆଉ କାଳିଆ ସାଆନ୍ତଙ୍କୁ ସ୍ମରଣ କରି, ଆଉ ଯେତେବେଳେ ସେ କମ୍ପ୍ଲିଟ୍, ଯେତେବେଳେ ସିଏ ଏକା ଯାଇକି ବର୍ଷ, 2 ବର୍ଷ, 3 ବର୍ଷ କି କାହାକୁ 6 ମାସ ସମୟ ଲାଗେ, ତ ଯିଏ ଯେତିକି ସ୍ପିଡ଼ରେ ଧରି ପାଇଲା, ତେଣୁକରି ସିଏ ଯାଇକି ଯେ କମ୍ପ୍ଲିଟ୍ ଏକା ଯାଇକି ଯେତେବେଳେ ଶ୍ରୀମଥାରେ ସୁଦର୍ଶନ ନୀଳଚକ୍ର ଉପରେ ଯେତେବେଳେ ପତାକାଟା ବାନ୍ଧେ, ସିଏ ଆମର ଗୋଟେ ଭାଇଳି ହେଇଯାଆନ୍ତି। ଭାଇଳି ହେଇସାରିଲା ପରେ ପତାକା, ପ୍ରତ୍ୟେକ ଦିନ ପତାକା ପରିବର୍ତ୍ତନ। ସନ୍ଧ୍ୟା ସମୟ 5ଟା ସମୟରେ କାଳିଆ ସାଆନ୍ତଙ୍କ ପତାକା ପରିବର୍ତ୍ତନ ହୁଏ। ଭକ୍ତାଳୁ ଶ୍ରଦ୍ଧାଳୁ ଯେତେ ଯେତେ ଦେଇଥାନ୍ତି ପତାକା କାଳିଆ ସାଆନ୍ତଙ୍କୁ, କାରଣ ସେଇ ପତାକାର ଏକ ପୁରୁଣା କଥା ଅଛି। କାହିଁକିନା କାହାର ଯେତେବେଳେ ବିପଦ ପଡ଼ିଥାଏ, କାହାର ପିଲା ଛୁଆ ହେଉନି କି କିଏ ମାନେ ମହାପ୍ରଭୁଙ୍କର ଏତେ ସଙ୍କଟରେ ପଡ଼ିଛି, ମହାପ୍ରଭୁଙ୍କୁ ଏମିତି କୁହାଯାଏ, ମହାପ୍ରଭୁ ମୋତେ ଏଇ କଷ୍ଟରୁ ଉଦ୍ଧାର ଦିଅ, ମୁଁ ଗୋଟେ ପତାକାଟା ଆପଣଙ୍କୁ ଦେବି, କାରଣ ଇଏ ତୁଚ୍ଛ ମାନବ, କିଛି ତ ସବୁ ଆପଣଙ୍କର। ତେଣୁ କିଛି କିଛି ସାହାଯ୍ୟ, ମାନେ କିଛି ମାଧ୍ୟମ, ଫୁଲଟେ ହଉ, ପୁଷ୍ପଟେ ହଉ କି ପତାକାଟେ ହଉ, ସେ ମାଧ୍ୟମରେ ମହାପ୍ରଭୁଙ୍କୁ ତାଙ୍କରି ଧନ ତାଙ୍କୁ କେବଳ ଅର୍ପଣ ହୁଏ। ତେଣୁକରି ଯେତେକ କାଳିଆ ସାଆନ୍ତଙ୍କର ଭକ୍ତ ବି ଅଛନ୍ତି, ସଦାବେଳେ ତାଙ୍କ ମନରେ ଗୋଟେ ଥାଏ କି ନାଇଁ, ମୁଁ ଗୋଟେ ଗଲେ ଶ୍ରୀମଥା ଉପରେ, କାଳିଆ ସାଆନ୍ତଙ୍କ ଶ୍ରୀମଥା ଉପରେ, ଚକନାର ଗୋଟେ ପତାକାଟେ ବାନ୍ଧିବି, ମହାପ୍ରଭୁ ଯଦି ମନସ୍କାମନା ପୂର୍ଣ୍ଣ ହୁଅନ୍ତି। କେହି କେହି ଖୁସିରେ ବାନ୍ଧନ୍ତି, କେହି କେହି ମହାପ୍ରଭୁ କେତେବେଳେ ଆପଣ ଖୁସିରେ ରୁହନ୍ତୁ, ମୁଁ ଆପଣଙ୍କ ବାନ୍ଧିବି। ତେଣୁକରି ଭକ୍ତର ନିଜ ନିଜର ଅନୁଭବ ଥାଏ, ଭକ୍ତର ନିଜ ନିଜର ଅନୁଭୂତି ଥାଏ। ତେଣୁକରି ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ 50 କିଲୋ, 40 କିଲୋ ପତାକା ନେଇକି, କାରଣ ସବୁ ମନ୍ଦିରରେ ଆପଣ ଦେଖିବେ ଧରିଆ ସିଷ୍ଟମ୍ ଥାଏ, ସିଡ଼ି ସିଷ୍ଟମ୍ ଥାଏ, କିନ୍ତୁ କାଳିଆ ସାଆନ୍ତଙ୍କର ଯେତେକ ନୀତିକାନ୍ତି ଯେଉଁ ନ୍ୟାଚୁରାଲ ପଦ୍ଧତିରେ ହୁଏ। ତେଣୁକରି ଏତେ ବଡ଼ ମନ୍ଦିରରେ ମୁଁ ଆମେ ଯେଉଁ ଯାଉ, କିଛି ନାହିଁ, ଏତିକି କାଳେ କୁହରେ ଯେମିତି ଆପଣ ଚଢ଼ନ୍ତି ଷ୍ଟେପ୍, ଧରିବାକୁ କିଛି ନଥାଏ। ତା ଉପରେ 40 କିଲୋ, 50 କିଲୋ ବାନା ଲୋଡ଼ ହେଇଥାଏ। ପୁଣି ଛୋଟ ପିଲା ବି ଯାଆନ୍ତି, ବଡ଼ ପିଲା ବି ଯାଆନ୍ତି, ବୃଦ୍ଧ ବି ଯାଆନ୍ତି। କେବଳ କାଳିଆ ସାଆନ୍ତଙ୍କ ଆଶୀର୍ବାଦରେ, କେବଳ କାଳିଆ ସାଆନ୍ତଙ୍କର ବିଶ୍ୱାସରେ ଆଉ କେବଳ କାଳିଆ ସାଆନ୍ତଙ୍କ ଭରସାରେ। ତେଣୁକରି ଆମେ ଯେତେବେଳେ ଯାଉ, ଆସ୍ତେ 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 ଆସ୍ତେ, ଆପଣ ଜାଣିଥିବେ, ସେ ମହାପ୍ରଭୁଙ୍କର ଆଗ ଘଣ୍ଟି ଦୁଆରୁ ଆରମ୍ଭ କରୁ। ଘଣ୍ଟି ଦୁଆରୁ ଆରମ୍ଭ କରିସାରିଲା ପରେ ତାପରେ ଆମେ ଜଗମୋହନକୁ ଯାଉ। ଜଗମୋହନକୁ ଅତିକ୍ରମ କରିସାରିଲା ପରେ ନାଟମଣ୍ଡପକୁ ଯାଉ, ଯେଉଁଟାକୁ ମଝି ମଝି ମନ୍ଦିର ବି କୁହାଯାଏ ନାଟମଣ୍ଡପ। ନାଟମଣ୍ଡପର ଅତିକ୍ରମ କରିସାରିଲା ପରେ ମୁଖ୍ୟ ମନ୍ଦିର, ଯେଉଁଟାକି ଶ୍ରୀମନ୍ଦିର ଯେଉଁ ମୁଖ୍ୟ ମନ୍ଦିର କୁହାଯାଏ, ଗର୍ଭଗୃହ, ଯେଉଁଟାକୁ ଶ୍ରୀମନ୍ଦିର ଯେଉଁ କାଳିଆ ସାଆନ୍ତ ଯେଉଁଠି ବସିଛନ୍ତି, ତାରି ଯେଉଁ ବଡ଼ ମନ୍ଦିର କଥା ମୁଁ କହୁଛି, ସେ ବଡ଼ ମନ୍ଦିରକୁ ଆସ୍ତେ ଆସ୍ତେ 50 କିଲୋ, 60 କିଲୋ, ବେଳେବେଳେ କୁଇଣ୍ଟାଲ ବି ହେଇଯାଏ, ବେଳେବେଳେ ବି 8 10ଟା ବି ହୁଏ। ଭକ୍ତର ବହୁତ ଭିଡ଼, ଭିଡ଼ ଦିନରେ ବହୁତ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ କିଛି ସେବା ପୂଜା କରିବା ପାଇଁକା। ତେଣୁକରି ଯେମିତି ତାକୁ ପୁଣି ଆସ୍ତେ ଆସ୍ତେ ଓଲଟା, ଆପଣ ଭାବୁଥିବେ କେମିତି ଏମିତି ସିଧା ସିଧା, ନାହିଁ, ବ୍ୟାକ୍ ସାଇଡ଼୍ରୁ ଉଠୁ, ବ୍ୟାକ୍ ସାଇଡ଼୍ରେ ଏଇ ବେକରେ ଏଇ ଇଏରେ ସବୁଠୁ ଓହଳା ହେଇଥାଏ। ବହୁତ କଷ୍ଟସାଧ୍ୟ କରି ମହାପ୍ରଭୁଙ୍କ ବିମଳାଙ୍କୁ ଆଉ କାଳିଆ ସାଆନ୍ତଙ୍କୁ ସ୍ମରଣ କରି ଆସ୍ତେ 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 ଷ୍ଟେପ୍ ଯାଉ। ଷ୍ଟେପ୍ ଯାଇ ସାରିଲା ପରେ ସେଠି ଆପଣ ଜାଣିଥିବେ ହନୁମାନ ଅଛନ୍ତି, କାରଣ ଚାରି ଚାରି ମାନେ ମହାପ୍ରଭୁ ଶ୍ରୀରାମ ହୁଅନ୍ତୁ, ଶ୍ରୀ ଜଗନ୍ନାଥ ତ ଆପଣ ଜାଣିଥିବେ ଏକା, ସବୁ ସମାନ। ମହାପ୍ରଭୁ ଯେଉଁଠି ଅଛନ୍ତି, ତାଙ୍କର ଭକ୍ତ କେମିତି ବି ଦୂରେଇ ହେଇଯିବେ? ତେଣୁ ଚାରି ଦୁଆରେ ଚାରି ହନୁମାନ ଯେମିତି ଅଛନ୍ତି, ତେଣୁକରି ମୁଖ୍ୟ ଯେଉଁଠି ଯେଉଁଠି ପତାକା ଲାଗେ, ଶ୍ରୀ ନୀଳଚକ୍ର ତଳେ, ଦଧିନଉତି ତଳେ, ସେଠି ବି ମହାବୀର ଅଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ସଦାସର୍ବଦା ଶ୍ରୀଅଙ୍ଗକୁ କେତେବେଳେ ଆଘାତ ନ ହୁଏ, ମହାପ୍ରଭୁଙ୍କୁ କେତେବେଳେ କିଛି ନ ହୁଏ। ତାଙ୍କର ତ କେହି କିଛି କରିପାରୁନି, ତଥାପି ଭକ୍ତର ଗୋଟେ ଭାବନା ଥାଏ କି ମୋ ମହାପ୍ରଭୁଙ୍କ ପାଖରେ କେତେବେଳେ ସଙ୍କଟ ଆସିବା ପୂର୍ବରୁ ମୁଁ ଠିଆ ହେଇଯିବି। ସେଇଭଳିଆ ହନୁମାନ ଠିଆ ହେଇଛନ୍ତି, ଉପରେ ବି ସେ ହନୁମାନ ଥାଆନ୍ତି। ସେ ହନୁମାନଙ୍କୁ ଆମେ ପୁଷ୍ପ ପୁଷ୍ପ ଦେଇ ଆଳତି କରି ତାଙ୍କୁ ଆରାଧନା କରି ତାଙ୍କରି ସେବା ପୂଜା କରି ମୁଣ୍ଡିଆ ମାରି ଚେନ୍ ଚଢ଼ୁ, ଯେଉଁ ଦଧିନଉତି ଉପରେ ଯେଉଁ ଛୋଟିଆ ଚେନ୍ଟା ଥାଏ, ସେଇ ଦଧିନଉତିଠୁ ଉପରକୁ ଯିବା ପାଇଁ ଚେନ୍କୁ ଅତିକ୍ରମ କରିସାରିଲା ପରେ ତାପରେ ଆପଣ ରାମାନନ୍ଦୀ ଚିତା ଅଛି, ରାମାନନ୍ଦୀ ଚିତାଙ୍କର ଯାଇ ମହାପ୍ରଭୁଙ୍କର ସେଠି ବସିକି ସବୁ ବାନା ବାନା ସେଟିଂ ଫେଟିଂ କରିକିରି ତାପରେ ମୁଖ୍ୟ ଯେଉଁ ନୀଳଚକ୍ର ଅଛି, ନୀଳଚକ୍ରକୁ କରିସାରିଲା ପରେ ଆଗ ପୂର୍ଣ୍ଣ ସମର୍ପଣ ଭାବରେ ମହାପ୍ରଭୁଙ୍କୁ ଆଗ ମୁଣ୍ଡିଆ ମାରିଥାଉ। ତାପରେ ଆମେ ଯେତିକି ବାନା ସେଟିଂ ଫେଟିଂ ହେଇଥିବ, ତଳକୁ ଯାଇଥିବ, ତାକୁ ଆଗ ମାଳ ବନ୍ଧାଯାଏ। ବନ୍ଧା ହେଇସାରିଲା ପରେ, ସବୁ କିଛି ବନ୍ଧା ହେଇସାରିଲା, ଛୋଟ ବଡ଼ ବନ୍ଧା ହେଇସାରିଲା ପରେ ଅନ୍ତିମ ଧ୍ୱଜା, ଯେଉଁଟାକି ମୁଖ୍ୟ ଯେଉଁ ବାଉଁଶରେ ବନ୍ଧାଯାଇ, ଯାକୁ ଧର୍ମଦଣ୍ଡ କୁହାଯାଏ, ଯାହାକି ଶ୍ରୀମଠରେ ମହାପ୍ରଭୁଙ୍କର ସଦାସର୍ବଦା କାଳକ୍ରମେ ଆବାହନ କଳିରୁ ସେଇ ସମର୍ପଣ ଭାବ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି। କାହିଁକିନା ସେବା ପୂଜା କଲାବେଳେ ଯଦି ବି କିଛି ମହାପ୍ରଭୁ, ଯେମିତିକି ଆପଣ ଯଦି ସିଂହାସନ ଉପରେ, ମହାପ୍ରଭୁଙ୍କର ସିଂହାସନ ଉପରେ ପୂଜା କରୁଛନ୍ତି, ହଠାତ୍ କରି ଯଦି କିଛି ବାଜିଯାଏ, କିଛି ନ ବାଜିବା ଜିନିଷ ବି ଯଦି ବାଜିଯାଏ, ଗୋଡ଼ ହଉ କି ଏମିତି, ଆଗ ସଦାବେଳେ ଆଗ ମୁଣ୍ଡିଆଟା ମାରିକି ପ୍ରଭୁ ସେବାକୁ ଆପଣଙ୍କର କଲୁ ଆମେ, ତେଣୁକରି ଯଦି ବି କିଛି ଆମର ଭୁଲରେ ଭୁଲ ହେଇଯାଇଥାଏ, ଆପଣ କ୍ଷମାର ସାଗର, ସଦାବେଳେ ଆପଣଙ୍କୁ କ୍ଷମା କରିଚାଲିବେ ଆଉ ଆଗକୁ ବି କରୁଥିବେ। ପୂର୍ଣ୍ଣ ସମର୍ପଣ ଭାବରେ ଶ୍ରୀମଠରେ ଯେଉଁ ନୀଳ ସୁଦର୍ଶନ ଚକ୍ର ଅଛି, ସେ ନୀଳଚକ୍ର, ନୀଳଚକ୍ର କରି ଉପରକୁ ଆମେ ଯାଉ। ବାଉଁଶକୁ ଆସ୍ତେ ଆସ୍ତେ ତଳକୁ କରୁ। ତଳକୁ କରିସାରିଲା ପରେ ମୁଖ୍ୟ ବାନା ବାନ୍ଧି ସାରିଲା ପରେ ଉପରକୁ ତଳକୁ ଓହ୍ଲାଉ। ତଳକୁ ଓହ୍ଲେଇ ପୁଣି ଆଉ ଥରେ ସାଷ୍ଟାଙ୍ଗ ଦଣ୍ଡବତ କରି ପୂର୍ଣ୍ଣ ସମର୍ପଣ ଭାବ କରି ମହାପ୍ରଭୁ ଆମକୁ କ୍ଷମା କର। ତାପରେ ମହାପ୍ରଭୁଙ୍କୁ ସେଇ ପୁଷ୍ପ ହଉ, ତୁଳସୀ ହଉ ପ୍ରଦାନ କରିଥାଉ। ତାପରେ କାହିଁକି ନା ଆପଣ ଦେଖୁଥିବେ, ଯେତେବେଳେ ଦିଅଙ୍କର କାଳିଆ ସାନ୍ତକୁ ଯେତେବେଳେ ପୌଡ଼ ହୋଇଯାଏ କି କାଳିଆ ସାନ୍ତକୁ ଯେତେବେଳେ କିଛି ଆଲ୍ଟଲିକ ଫାଲ୍ଟଲିକ ଆଲ୍ଟଲିକ ହେଇଯାଏ, ତେଣୁକରି ତାପରେ ଯେଉଁ ଭୋଗଟା ବାହାରେ ଯେଉଁ ପୂଜାପଣ୍ଡା କରନ୍ତି, ସିଏ ଛୋଟ ନୀତି କାଳିଆ ସାନ୍ତଙ୍କର ପତାକା ପରିବର୍ତ୍ତନର ଦୃଶ୍ୟ ଆପଣ ବି ଆସିକି ଦେଖିପାରିବେ। ସିଏ ଅମୂଲ୍ୟ ଦୃଶ୍ୟ, ସିଏ ମହାପ୍ରଭୁଙ୍କର ଆଶ୍ଚର୍ଯ୍ୟଜନକ ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର ପତାକା ପରିବର୍ତ୍ତନ ଦୃଶ୍ୟ। ଏଇ ମହାପ୍ରଭୁ କାଳିଆ ସାନ୍ତଙ୍କର କଥା ବନ୍ଦର କଥା।